ହାଇ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସୁସ୍ଥ ସମାଜ ଗଠନରେ ନିଶାମୁକ୍ତିର ଆବଶ୍ୟକତା ବା ଆଡିକ୍ସନ୍ ଫ୍ରି ଡେ, ଯାହାକୁ ଆମେ ନିଶାମୁକ୍ତି ଦିବସ ରୂପେ ପାଳନ କରୁଛେ। ଏହି ଭାଷଣ ପଢ଼ିକି ଗଲେ ଆପଣ 100% ଫାଷ୍ଟ ଆସିବେ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଚାରକ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଓ ମୋର ସହପାଠୀ ସହପାଠିନୀଗଣ, ଆଜିକାର ଏ ସଭାରେ ସୁସ୍ଥ ସମାଜ ଗଠନରେ ନିଶାମୁକ୍ତିର ଆବଶ୍ୟକତା ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନିଶାମୁକ୍ତି ଦିବସ କେବଳ ବିଦ୍ୟାଳୟ ସ୍ତରରେ ନ ହୋଇ ସାରା ବିଶ୍ୱରେ ପାଳିତ ହେଉଛି। ନିଶା ବା ଡ୍ରଗ୍ସ ବାୟୁ ଭଳି ଚାରିଆଡ଼େ ବିଷାକ୍ତ କରିଦେଉଛି। ଡ୍ରଗ୍ସ ନାଁ ଶୁଣିଲେ ସମାଜର ପ୍ରତ୍ୟେକଙ୍କ ମୁହଁରେ ଖେଳିଯାଉଛି ଆତଙ୍କ। କାଳେ ଏହି ଡ୍ରଗ୍ସ ତାଙ୍କ ପରିବାରକୁ ଖିନଭିନ କରିଦେବ କି, ଆଶା ଓ ଆଶଙ୍କାରେ ଅନେକ ପିତାମାତା ପ୍ରମାଦ ଗଣନ୍ତି। ନିଶା କେବଳ ଛାତ୍ର ବା ଯୁବକ ନୁହନ୍ତି, ଏହାର ଶିକାର ହେଉଛନ୍ତି ବୟସ୍କ ଓ ବୃଦ୍ଧ ବ୍ୟକ୍ତି ମଧ୍ୟ। ବର୍ତ୍ତମାନ ଉଚ୍ଚଶିକ୍ଷିତ ନାରୀମାନେ ମଧ୍ୟ ଏହି ନିଶା ସେବନ କରୁଛନ୍ତି, ଯାହାଫଳରେ ଏହି ଯୁବପିଢ଼ି ଅକାଳରେ ରୋଗଗ୍ରସ୍ତ ହୋଇ ଲକ୍ଷ୍ୟପଥରୁ ଅଲଗା ହେଉଛନ୍ତି। ସେ ଯଦି ନିଶାଗ୍ରସ୍ତ ହୁଏ, ତେବେ ସମାଜ ଧ୍ୱଂସ ପାଇବାକୁ କେତେ କ୍ଷଣ ବା ଲାଗିବ? ତେଣୁ ସମାଜରେ ସଚେତନ ସୃଷ୍ଟି ପାଇଁ ପ୍ରତ୍ୟେକ ବର୍ଷ ଜୁନ୍ ମାସ 26 ତାରିଖକୁ ସାରା ବିଶ୍ୱରେ ନିଶାମୁକ୍ତି ଦିବସ ବା ଆଡିକ୍ସନ୍ ଫ୍ରି ଡେ ରୂପେ ପାଳନ କରାଯାଉଛି। ନେକ୍ସଟ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲ ଏଜୁକେସନାଲ ରାଜେଶ ପାଇକରାକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଫାଷ୍ଟ ନୋଟିଫିକେସନ ପାଇପାରିବେ। ନିଶା ଖାଉଥିବା ବ୍ୟକ୍ତି ଭଲ ମନ୍ଦର ଫରକ ଜାଣିପାରେ ନାହିଁ। ସେ ନିଜେ ଯାହା କରେ, ତାହାକୁ ଠିକ୍ ବୋଲି ଭାବେ। ଆଜିର ଯୁବପିଢ଼ି କୌଣସି କର୍ମସଂସ୍ଥା ଅଭାବରୁ ମାନସିକ ଅବସାଦର ଶିକାର ହୋଇ ନିଶାଗ୍ରସ୍ତ ହେଉଛି। ମାନସିକ ଅବସାଦକୁ ଦୂରେଇବାକୁ ସେ ବାଧ୍ୟ ହୋଇ ନିଶା ଗ୍ରହଣ କରିଥାଏ। ସେତେବେଳେ ସେ ନିଶା ଖାଉନି, ବରଂ ନିଶା ତାକୁ ଖାଉଛି। ଯେତେବେଳେ ଅଭ୍ୟାସରେ ପରିଣତ ହୋଇଯାଏ, ସେ ନିଶା ଛାଡ଼ିପାରେ ନାହିଁ। ନିଶା ପାଇଁ ଟଙ୍କାର ଅଭାବ ହେଲେ ସେ ଚୋରି କରୁଛି, ପକେଟମାର କରୁଛି ଏବଂ କାହାକୁ ମର୍ଡ଼ର କରିବାକୁ ବି ପଛାଉନି। ତେଣୁ ସମାଜରେ ଅପରାଧ ବଢ଼ି ଚାଲିଛି। ଆଜିକାଲି ମେଡ଼ିସିନ ଷ୍ଟୋରରେ ଡ୍ରଗ୍ସ ମିଳିଥାଏ। ମଦ ବ୍ୟତୀତ ହେରୋଇନ୍, ବ୍ରାଉନ୍ ସୁଗାର ବିଭିନ୍ନ ବଜାରରୁ ମିଳିଥାଏ। ଏତଦ୍ ବ୍ୟତୀତ ମେଡ଼ିସିନ ଷ୍ଟୋରରେ ନିଶା ପାଇଁ ଯଥା ମର୍ଫିନ୍, ଫେନାରଗନ୍ ମିଳିଥାଏ, ଯାହାକି ଡକ୍ଟର ଏହାକୁ ସେବନ କରିବାକୁ ମନା କରିଥାନ୍ତି। ଯେତିକି ଆବଶ୍ୟକ, ଡକ୍ଟର ପ୍ରେସକ୍ରିପସନରେ ରୋଗୀ ପାଇଁ ବ୍ୟବହାର କରିବା ପାଇଁ ଲେଖିଥାନ୍ତି। ନିଶାଗ୍ରସ୍ତ ବ୍ୟକ୍ତିଙ୍କୁ ଏହି ଅବାଟରୁ ଫେରାଇ ଆଣିବାକୁ ପଡ଼ିବ। ସେମାନଙ୍କୁ ଘୃଣା ନ କରି ବରଂ ଶ୍ରଦ୍ଧା, ସ୍ନେହ, ଉପଦେଶ ଦ୍ୱାରା ତାଙ୍କ ମନୋବୃତ୍ତିକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ସମାଜରେ ବହୁତ ଯୁବକମାନେ ବିଶେଷ କରି ନିଶାର ଶିକାର ହେଉଥିବାରୁ ଏହି ସମସ୍ୟା ଏକ ଉଦ୍ବେଗଜନକ ସମସ୍ୟା। ତେଣୁ ସେମାନଙ୍କୁ ଭୁଲ ବାଟରୁ ଫେରାଇ ଆଣି ଉଚିତ ମାର୍ଗ ଦେଖାଇବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଏଥିରେ ପିତାମାତା, ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକଙ୍କର ସମସ୍ତଙ୍କର ଗୁରୁଦାୟିତ୍ୱ। ଏହା କେବଳ ପରିବାର ବୋଝ ନୁହେଁ, ସମଗ୍ର ସମାଜ ପାଇଁ ବୋଝ ହୋଇପଡ଼େ। ତେଣୁ ଇଂରାଜୀରେ କୁହାଯାଇଛି, "Society moulds man." ସମାଜ ମନୁଷ୍ୟକୁ ପରିବର୍ତ୍ତନ କରେ। ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ସମାଜରୁ ଏପରି ଏକ ବଡ଼ ସମସ୍ୟାକୁ ଦୂରୀକରଣରେ ହାତ ବଢ଼ାଇବା। ଗାନ୍ଧିଜୀ କହିଥିଲେ, "Hate to wine but not to drunkard." ମଦକୁ ଘୃଣା କର, କିନ୍ତୁ ମଦ୍ୟପକୁ ନୁହେଁ। ନିଶାଖୋର ଲୋକଙ୍କୁ ଘୃଣା ନ କରି ତାଙ୍କୁ ସ୍ନେହ ଆଦର କରି ସମାଜରୁ ନିଶାମୁକ୍ତ କରାଇବା। ନିଶାମୁକ୍ତ ବ୍ୟକ୍ତିକୁ ଯୋଗ, ପ୍ରାଣାୟାମ, ଭଜନ, ଜଣାଣ ପ୍ରଭୃତି ଶିକ୍ଷା ଦିଆଯିବା ଆବଶ୍ୟକ। ଶାରୀରିକ ପରିବର୍ତ୍ତନ ପାଇଁ ଉପଯୁକ୍ତ ଖାଦ୍ୟ ମଧ୍ୟ ଆବଶ୍ୟକ। ନିଶାମୁକ୍ତ ହୋଇଗଲେ ଭଲ ସ୍ୱାସ୍ଥ୍ୟ ଆସେ। ସ୍ୱାସ୍ଥ୍ୟ ଠିକ୍ ନଥିଲେ ଜୀବନରେ କିଛି କରିପାରିବା ନାହିଁ। ସେଥିପାଇଁ ମହାତ୍ମା ଇମର୍ସନ କହିଛନ୍ତି, "Health is wealth." ସ୍ୱାସ୍ଥ୍ୟ ହିଁ ସମ୍ପଦ। ଇଂରାଜୀରେ କୁହାଯାଇଛି, "The first wealth is health." ସ୍ୱାସ୍ଥ୍ୟ ବିନା ସଂସାରର ସମସ୍ତ ବସ୍ତୁ ଅସାର ଓ ତୁଚ୍ଛ ଅଟେ। ନିଶାମୁକ୍ତି ନିମନ୍ତେ ପରିବାର ବର୍ଗ ସହିତ ସୁସମ୍ପର୍କ ରକ୍ଷା କରି ବୃତ୍ତିଗତ କାର୍ଯ୍ୟରେ ସାମିଲ କରାଇବା ଓ ଆର୍ଥିକ ପରିଲକ୍ଷିତ ହେଲେ ରୋଗୀଟି ସମ୍ପୂର୍ଣ୍ଣ ନିଶାମୁକ୍ତ ହେଲା ବୋଲି ଭାବିବାକୁ ହେବ। ଆମ୍ଭେମାନେ ସଚେତନ ହେବା ଓ ସମାଜକୁ ନିଶାମୁକ୍ତ କରାଇବାରେ ସାମିଲ ହେବା। ଅର୍ଥାତ୍, in the end we always must refrain from drugs. ଶେଷରେ ଆମ୍ଭେମାନେ ସଦାବେଳେ ନିଶାଠାରୁ ଦୂରେଇ ରହିବା ଉଚିତ। ମୋର କିଛି ଆଉ କହିବାର ନାହିଁ। I have no more to speak. ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। Thanks for watching. Subscribe for more videos.